ନମସ୍କାର, News 27 ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ରାମ ଦାସ। ଥେରୁବାଲିସ୍ଥିତ ଇମ୍ଫା କାରଖାନା ଦ୍ୱାରା ପରିଚାଳିତ ଚିନ୍ମୟ ବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶୋକ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଇମ୍ଫା କାରଖାନାର ଉପସଭାପତି କେଭି ରାଓ, ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷ ନୀଳେନ୍ଦୁ ଚଟ୍ଟାର୍ଜୀ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ବିଦ୍ୟାଧର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଥେରୁୱାଲରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, News 27 ଓଡ଼ିଶା।